ଚିତ୍ରଣ ଅପା ଗୋଟେ ନୂଆ ଭିଡ଼ିଓରେ ଆଜି ହେଉଛି ମୁଁ ଯେଉଁ ଶକ୍ତିପୀଠ ଯାଏ ଗୁଡ଼ାଗରେ ଜାଣିଛନ୍ତି ଗୋରଖନାଥଙ୍କର ଆଜି ହେଉଛି ଧର୍ମରାଜ ଦିନ ବାର୍ଷିକ ଉତ୍ସବ ତ ମିଲମପଡ଼ିଆରୁ ଗୋଟେ ଶୋଭାଯାତ୍ରା ବାହାରି ସେ ଗୁଡ଼ାଗରକୁ ଯିବ ତା'ର ଆରମ୍ଭ ହେଉଛି ତ ଭିଡ଼ିଓରେ ପୁରା ରୁହନ୍ତୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ ନିହାତି କରିଦେବେ ଚାଲନ୍ତୁ ସକାଳୁ ସକାଳୁ ମା କିଚକଶ୍ରୀଙ୍କର ଦର୍ଶନ କରନ୍ତୁ। ଇଏ ଆମର ଦାମଦେବୀ ମିଲନ ପଡ଼ିଆରେ ଏଇଠାରୁ ଆମ ଗୋରଖନାଥଙ୍କର ଶୋଭାଯାତ୍ରା ବାହାରିବ। ଦେଖନ୍ତୁ ପ୍ରସ୍ତୁତି ଚାଲିଛି, ମା ଗାଡ଼ି ବି ଆସିକି ଲାଗିଯାଇଛି। ବାବା ଗୋରଖନାଥଙ୍କର ପ୍ରତିମା ଏଇ ଗାଡ଼ିରେ ଆସିସାରିଲାଣି। ଏବେ ଦେଖନ୍ତୁ ପ୍ରତିମା ପୁରା ପ୍ରସ୍ତୁତି ଜୋରଦାର ଚାଲିଛି। ଭକ୍ତମାନେ ସବୁ ନିଜ ନିଜ ନିତ୍ୟକର୍ମ ସାରି ପହଞ୍ଚିବାରେ ଲାଗିଛନ୍ତି ମିଲନ ପଡ଼ିବାକୁ। ଚିକପ୍ ପାଇଁ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ବରାବର ଆସିପାରୁନଥିଲା। ଏବେ ଫ୍ରି ହୋଇଗଲିଣି, ଭିଡ଼ିଓ ଏବେ ବରାବର ପ୍ରାୟ ଆସିବ। ଆପଣ ଜାଣିଥିବେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ମୁଁ ତା'ର ପ୍ରୋମୋ ବି ଛାଡ଼ିଥିଲି। ତ ସେଠି ଷ୍ଟାର୍ କ୍ଲବ କିଙ୍ଗଫିସର ଫାଇନାଲ ଯାଇଥିଲେ, ଷ୍ଟାର୍ କ୍ଲବ ଚମ୍ପିଆନ ହୋଇଛି। ବାବାଙ୍କର ଦର୍ଶନ ପାଇଁ ସମସ୍ତେ ପୁରା ତତ୍ପର। ଦେଖନ୍ତୁ ପ୍ରତିମା ପହଞ୍ଚି ସାରିଲା ପରେ ପୁରା ଭିଡ଼ ଜୋରଦାର ଲାଗିଛି ସେ ଗାଡ଼ି ପାଖରେ। ଯାତ୍ରାର ମାନେ ଆରମ୍ଭ ପ୍ରସ୍ତୁତି ଚାଲିଛି ସବୁ। କୁଆଡ଼ୁ କୁଆଡ଼ୁ ଗାଡ଼ି ସବୁ ଲାଗିସାରିଲାଣି ଦେଖନ୍ତୁ ମେଲମ ପଡ଼ିଆରେ, ଭକ୍ତମାନେ ସବୁ ଏଥିରେ ଆସୁଛନ୍ତି। କୁଆଡ଼ୁ ସବୁ ଗାଡ଼ି ଆସିକି ଲାଗିକି ରହିଛି ଦେଖୁଛନ୍ତି ତ, କୁଆଡ଼ୁ ଆସୁଛନ୍ତି ସମସ୍ତେ। ପଛପଟେ ରେଡ଼ିଓ କାର୍ଯ୍ୟକ୍ରମ ଚାଲିଛି ପ୍ରସ୍ତୁତିର, ଏବେ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ କଠକୁ ଧୋଇକିରି ଭକ୍ତମାନେ ପୂଜା କରୁଛନ୍ତି ଜଣେ ଜଣେ ବାବା ଗୋରଖନାଥଙ୍କର କଠ ହୁଏ। ବାବା ଗୋରଖନାଥଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ କି ସୁନ୍ଦର ରୂପ। ଠାକୁରଙ୍କର ପୂଜା ଚାଲିଛି, ସମସ୍ତେ ଦେଖିପାରୁଥିବେ। ଅଂଶୀଦ ଗୋରଖନାଥ ଧ୍ୱନିରେ ପୁରା କମ୍ପୁଛି, ଚାଲନ୍ତୁ ଯିବା। ସବୁଆଡ଼େ ଦେଖନ୍ତୁ ପୁରା ଗେରୁଆ ପତାକା, ସମସ୍ତେ ଏବେ ଆସ୍ତେ ଆସ୍ତେ ଶୋଭାଯାତ୍ରାରେ ବାହାରିବେ। ଦେଖନ୍ତୁ ଗୋରଖନାଥ ବାବାଙ୍କର ଗୋଟେ ଫଟୋ, କି ସୁନ୍ଦର ରୂପ। ଗୋରଖନାଥ କହିଲେ ସେଇ ଶିବ ବାବା, ଜଗତ ଗୁରୁ ଗୋରଖନାଥ ନା ହେଲେ ବି ଆସ। ଇଏ ହେଉଛନ୍ତି ବାବୁ ଭାଇ ମୁଖ୍ୟ ପରିଚାଳକ କରଞ୍ଜିଆର।
काफी लंबा लाइन अच्छ काफी लंबा लाइन अच्छ ଭିତରେ ବାହା କରିବା ପାଇଁ ବି ସେଇ ମା କିଚକେଶ୍ୱରୀ ପୀଠରୁ ଯୋଉ ବାହାରିଲା ମିଳମ୍ପଡ଼ାରୁ ସେଠିକି ଯାଉଛନ୍ତି ପୂଜା ପାଇଁ ଏପଟକୁ ରାସ୍ତାରେ ଗଲାବେଳେ ବି ଏଠି ଠାକୁରଙ୍କ ମୂର୍ତ୍ତି ଦେଖନ୍ତି ଶୋଭାଯାତ୍ରା ଚାଲିଛି ଏପଟେ ଦେଖନ୍ତୁ ଭକ୍ତମାନେ ନିଜେ ଘୁରିକିରି ତାଙ୍କର କାମନା ପୂରଣ କରିବା ପାଇଁ ଚାରି ସାଇଡ଼େ ଘୁରୁଛନ୍ତି ଶକ୍ତିପୀଠରେ ଏଠି ଟେଣ୍ଟ ବି ଲଗାଇ ସାରିଛି ଆଜି ଗୋରଖନାଥଙ୍କ ଦିନ ପାଇଁ ପାନ ବଜାର ବି ଲାଗିସାରିଛି ଦେଖନ୍ତୁ ମୁଁ ଟିକିଏ ଆଗରୁ ପଳେଇ ଆସିଛି ଶୋଭାଯାତ୍ରା ଚାଲିଛି ପଛପଟେ ଦେଖନ୍ତୁ ଟେଣ୍ଟ ଲାଗିସାରିଛି ଆଉ ଏଠି ଭକ୍ତମାନେ ଘୁରିକିରି ତାଙ୍କର ଯାହା କାମନା ମାଗୁଛନ୍ତି ଶୋଭାଯାତ୍ରାରେ ଯେତିକି ସବୁ ଭକ୍ତମାନେ ଆସିଛନ୍ତି ତାଙ୍କ ପାଇଁ ଅନ୍ନଭୋଗର ପ୍ରସ୍ତୁତି ଚାଲିଛି ଏଠି ରୋଷେଇ ବି ଚାଲିଛି ଦେଖନ୍ତୁ ଶ୍ରୀ ଗୁରୁ ଗୋରଖନାଥ ମହୋତ୍ସବ ଟେଣ୍ଟ ମରା ହେଇସାରିଛି ମାନେ ଏଇଟା ପେଣ୍ଡାଲ ଏଇଟା ଏଠି ସବୁ ଭକ୍ତମାନେ ବସିବେ ସେ ଶୋଭାଯାତ୍ରା ପାଖକୁ ଯିବା ବ୍ଲଗରଙ୍କ ଜୀବନ ତ ଏହା କେତେବେଳେ ଏଠି କେତେବେଳେ ସେଠି ଏନ୍ଏସି ଛକ ପାଖରେ ପହଞ୍ଚିଗଲାଣି ଶୋଭାଯାତ୍ରା ଯାଇନି सभी देवताओं तक पहुंचाइए जिससे वो सभी देवता देवताय नमः ओम सिद्धाग्नि देवताय नमः ओम सिद्धाग्नि देवताय स्वाहा ओम सिद्धाग्नि देवताय स्वाहा ओम सिद्धाग्नि देवताय स्वाहा ओम सिद्धाग्नि ପ୍ରଥମ ହେଉଛି ଅଗ୍ନି ଦେବତାକୁ ନେବା ଓମ୍ ସିଦ୍ଧ ଅଗ୍ନି ଦେବତାୟ ସୁହା ଆଉ ନମ କହିବେ ନାହିଁ ହେଲା ସୁହା କହିବେ ଚାଲୁ ଓମ୍ ସିଦ୍ଧ ଅଗ୍ନି ଦେବତାୟ ସୁହା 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 ଓମ୍ ସିଦ୍ଧ ଅଗ୍ନି ଆଇସ୍କ୍ରିମ୍ ଦୋକାନ ବି ସବୁ ଲାଗିଛି ସବୁ ଦୋକାନ ବଜାର ବି ଟିକେ ଟିକେ ହାଲକା ହାଲକା ଲାଗିଛି ପାଣି ବି ମୁଁ ସବୁବେଳେ ଆସେ ଆପଣଙ୍କୁ ଆଗରୁ ପୂର୍ବ ଭିଡ଼ିଓରେ ମୁଁ କହିଥିବି
ତ ଆଜି ମହୋତ୍ସବ ଚାଲିଛି ଗୋରଖନାଥଙ୍କର, ମୁଁ ତ ଦେଖ ପ୍ରବଳ ପୁରା ରେଲି ଶୋଭାଯାତ୍ରାରୁ ଆସିକି ଏଠି ପୁଣି ଯଜ୍ଞ ଚାଲିଛି। ଏବେ ଅନ୍ନଭୋଗ ଖାଇସାରିଲିଣି, ସମସ୍ତେ ଖାଉଥିଲେ, ଖାଇଲା ବେଳେ ଛିଡ଼ା ହେଇକି ଖାଉଥିଲି ତ ମୁଁ ଆଉ ଭିଡ଼ିଓଟା କରିପାରିଲିନି, କିନ୍ତୁ ଭକ୍ତମାନେ ସବୁ ଖାଉଛନ୍ତି, ଚାଲନ୍ତୁ ଦେଖନ୍ତୁ। ବଢ଼ିଆ ଲାଗିଲା, ଟେଷ୍ଟି ପୁରା ଥିଲା। ଓମ ସିଦ୍ଧ ସ୍ୱାମୀ ହରଦାସାୟ ସ୍ୱାହା, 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 ଓମ तो वीडियो भल लगे लाइक शेयर कमेंट और सब्सक्राइब निहाती करदे। देखा पुणी नेक्स्ट वीडियो रे। जय जगन्नाथ।